କି 13 ଦିନ ହେଲାଣି ସାର୍ ମାଲକାନଗିରି ମୁଁ ଆସି ହେଲେ ଗୋଟେ ଦିନ ବି କେହି ମନ୍ତ୍ରୀ ଆସୁନାହାନ୍ତି ନବୀନ ପଟ୍ଟନାୟକ ଆସୁନାହାନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଏଇମାନେ ଆମ ପାଇଁ ତ ମନ୍ତ୍ରୀ ହେଲେ ଆମ ଦୁଃଖ ଆଜି କାହିଁ ଦେଖିପାରୁନାହାନ୍ତି ଶୁଣିପାରୁନାହାନ୍ତି ଯେତେବେଳେ ଭୋଟ୍ ଦିଆହେଉଛି ସେତେବେଳେ ଘରେ ଘରେ ଯାଇ କହୁଛନ୍ତି ଆମକୁ ଭୋଟ୍ ଦିଅନ୍ତୁ କିନ୍ତୁ ଏଇ ସୁବିଧା ପାଇଁ ତ ଏ ଲୋକମାନେ ସୁଖ ଦୁଃଖ ବୁଝିବା ପାଇଁ ତ ଜଣେ ବଡ଼ ମନ୍ତ୍ରୀ ହେଇଛନ୍ତି ହେଲେ ଆଜି କାହିଁ ଏ ଲୋକମାନେ କଷ୍ଟ ଦୁଃଖ ବୁଝିପାରୁନାହାନ୍ତି ଆଜି କାହିଁ ଏ ଝିଅର ଝିଅମାନଙ୍କୁ ବୁଝିପାରୁନାହାନ୍ତି ତାଙ୍କ ଘର କ'ଣ ଝିଅ ନାହାନ୍ତି ଆମେ କ'ଣ ଓଡ଼ିଶାର ଝିଅ ନୁହେଁ ଆମେ କ'ଣ ତାଙ୍କ ଝିଅ ହେଇପାରିବୁ ନାହିଁ ତାଙ୍କ ଝିଅର ଦୁଃଖ ଯେ ଆମର ସେମିତି ଦୁଃଖ ନୁହେଁ କ'ଣ ଆମେ ଅଲଗା କ'ଣ ପାଇଁ ଆଜି ଯାକ ସେମାନେ ଆସିପାରୁନାହାନ୍ତି କି ତାଙ୍କର କାହାକୁ ବି ପଠେଇ ପାରୁନାହାନ୍ତି ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ କ'ଣ କହିଲେ ଏଏନଏମ କ'ଣ ମୁଁ ଜାଣିନି ଯଦି ଏଏନଏମ କ'ଣ ଜାଣିନାହାନ୍ତି କେମିତି ପୋଷ୍ଟ ବାହାର କରିଥିଲେ କିନ୍ତୁ ଓଡ଼ିଶାରେ ଏଏନଏମ ଟ୍ରେନିଂ ସେଣ୍ଟର କ'ଣ ପାଇଁ ରଖିଛନ୍ତି କ'ଣ ପାଇଁ ବନ୍ଦ କରୁନାହାନ୍ତି ଆମେ ଯଦି ଆଜି କଷ୍ଟ ପାଉଛୁ ଆଉ ଆଗାମୀ ଦିନରେ ଯେଉଁମାନେ ଟ୍ରେନିଂ କରିବେ ସେମାନେ କ'ଣ ପାଇବେ ସାର୍ ଆମେ ଏତେ ଏତେ ପିଲା 7000 ପିଲା ଯାକ ଏବେ ଏନଗେଜ୍ କରିକି ଜମାର 6447 ଏବେ ଯାକ ଅଛୁ ଆଉ